ଠାକୁରାଣୀ ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ଅଞ୍ଚଳର ମା ଦରିଆ ନାହାକାଣୀ। ଦୁଃଖ ରୂପକ ଦରିଆରୁ ନା ସାଜି ସେ ନିଜର ଭକ୍ତଙ୍କୁ ରକ୍ଷା କରୁଥିବାରୁ ମାଙ୍କର ଏମିତି ନା। ମାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ବହୁ ଦୁଃଖରେ ମୁଁ ଏଠି ଆସି ପହଞ୍ଚିଛି। ବହୁତ ଅନୁଭୂତି ଅଛି ମାଙ୍କର, ମାନେ ଅପାର କରୁଣା। ମା କେବେ କାହାକୁ ଖାଲି ହାତ ଦେଇକି ଫେରାଇ ନାହାନ୍ତି କି ଫେରାଇବେ ନାହିଁ, ଆଉ ବିଶ୍ୱାସ ହେଲା ବଡ଼ ଜିନିଷ। ବିପଦ ସମୟରେ ମାଙ୍କୁ ସ୍ମରଣ କରିବା ସହିତ ଆଶୀର୍ବାଦ ଭିକ୍ଷା କଲେ ମା ଭବ ସାଗରରୁ ରକ୍ଷା କରନ୍ତି। ସେହିପରି ମା ଉପରେ ଆସ୍ଥା ରଖି ମାଙ୍କ ପାଖକୁ ଆସିଲେ କେହି କେବେ ଖାଲି ହାତରେ ଫେରେ ନାହିଁ ବୋଲି ଭକ୍ତଙ୍କ ମନରେ ଦୃଢ ବିଶ୍ୱାସ ରହିଛି। ମାନସିକତା ସବୁ ପୂରଣ ହେଇଛି। ଯାହାକୁ ମାଆ ଡାକିବ, ଆମେ ଯେତେବେଳେ ଯାହା ଡାକିବ ମାଆ ଆମକୁ ବିପଦ ଆପଦରେ ଘଣ୍ଟ ଘୋଡ଼େଇବେ। ଆଉ ଏତେ ଦୂରରୁ ନହେଲେ ମାଆ ଆସିଥାନ୍ତି, ସବୁବେଳେ ମାଆ ଡାକ ଶୁଣିଛନ୍ତି। ଆଉ ମାଆ ଆମର ଏଠି ପ୍ରତ୍ୟେକ ଦେବୀ ଆମର ମାଆ ବହୁତ ଭଲ। ଦରିଆ ନାହାକାଣୀ ବହୁତ ତାଙ୍କର ନାଁ, ବହୁତ ବିଶ୍ୱାସ। ମାଆଙ୍କ ପୀଠରେ ବି ବହୁତ ଭକ୍ତ ଆସନ୍ତି, ବହୁତ ଅବଦାନ ରହିଛି ମାଆଙ୍କର ଆମ ପ୍ରତି। ଯାଜପୁର ଜିଲ୍ଲା ମୁଖ୍ୟାଳୟରୁ 30 କିଲୋମିଟର ଦୂରରେ ମା ଦରିଆ ନାହାକାଣୀ ପୀଠ ଅବସ୍ଥିତ। କାହିଁ କେଉଁ ପୁରାତନ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଇଏ ତ ମୋ ମତେ ତ ହେଇଗଲା 43 ବର୍ଷ, ଆମର 4 ପୁରୁଷ ହେଇଗଲା ଆଜ୍ଞା ପୂଜା। ସେ ମାଆଙ୍କ ଯେବେଠୁ ଆବିର୍ଭାବ ହେଲାଣି ଆମ ବଂଶାନୁଗତ 4 ପୁରୁଷ ହେଇଗଲା। ସେ ମାଆଙ୍କ ପାଖରେ ଯିଏ ମାନସିକ ଯେଉଁ ଟାଇପ୍ର ମାଆଙ୍କୁ ଯିଏ ଡାକୁଛି ସେ ସେଇ ଟାଇପ୍ର ହିଁ ପାଉଛି। ବହୁ ଏରିଆରୁ ଆସୁଛନ୍ତି। ମତରେ ମା ନାଁରେ ବସି ସମୁଦ୍ର ପାର ହେଉଥିବା ବେଳେ ଏଠାରେ ଡଙ୍ଗା ବୁଡ଼ି ଯାଇଥିଲା। ସେବେଠାରୁ ମା ଏଠାରେ ଦରିଆ ନାହାକାଣୀ ଭାବରେ ପୂଜା ପାଉଛନ୍ତି। ଯାଜପୁରରେ ବିଭିନ୍ନ ଦେବୀପୀଠ ଥିବାବେଳେ ଏହି ପୀଠର ସ୍ୱତନ୍ତ୍ର ମହାତ୍ମ୍ୟ ରହିଛି। ମା ଦରିଆ ନାହାକାଣୀଙ୍କ ଏହି ମହିମାକୁ ଆଧାର କରି ଓଡ଼ିଶାର କୋଣ ଅନୁକୋଣରୁ ଏଠାକୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। ମନ୍ଦିରର ଆମର ପୂର୍ବପୁରୁଷରୁ ଏ ମନ୍ଦିରର ଏଇ ଯେଉଁ ପୋଖରୀ ଦେଖୁଛନ୍ତି ସାମ୍ନାରେ, ସେ ପୋଖରୀର ଯିଏ ଯାହା ମନସ୍କାମନା କରିକି ଇଏ କରେ, ମାନେ ବାହାଘର ଫାହାଘର ଯିଏ କରେ ସବୁ ହାଣ୍ଡିଆ ଟିକେ ଆଗରୁ ଭାସିକି ଆସେ। ଆଉ ଏମିତି ସବୁ ଐତିହାସିକ ଯୁଗରେ ଏଇସବୁ ରହିଛି, ପ୍ରଥା ସବୁ ରହିଛି। ଆଉ ଗୁରୁ ଗୁରୁଜନ ଲୋକମାନେ ସବୁ ଏଇ ମନ୍ଦିରକୁ ସମସ୍ତେ ମିଶିକି ମନ୍ଦିରଟାକୁ ତିଆରି କରିଛନ୍ତି। ଆଗରୁ କିଛି ନଥିଲା ଏ ଜାଗାରେ। ଆଉ ଏଠିକି ଆମର ଆଶା ଭରସା ବହୁତ ବିଶ୍ୱାସ ଅଛି, ଯିଏ ଯାହା ମନସ୍କାମନା କରନ୍ତି ସବୁ ପୂର୍ଣ୍ଣ ହୁଏ। ଏ ମନ୍ଦିରର ଏମିତି ମାଆଙ୍କୁ ଡାକିଲେ ପୂର୍ଣ୍ଣ ହୁଏ। ବର୍ଷର ବିଭିନ୍ନ ସମୟରେ ମା ଦରିଆ ନାହାକାଣୀଙ୍କ ପୀଠରେ ବିଭିନ୍ନ ପୂଜା ପାର୍ବଣ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ବିଭିନ୍ନ ନୀତିକାନ୍ତି ସେବାୟତମାନଙ୍କ ଦ୍ୱାରା ସମ୍ପାଦନ ହୁଏ। ସେହିଭଳି ବର୍ଷର ବିଭିନ୍ନ ସମୟରେ ଯଥା ପଣା ସଂକ୍ରାନ୍ତି, ଦୁର୍ଗାପୂଜା ଇତ୍ୟାଦି ସମୟରେ ମେଳା ମହୋତ୍ସବ ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।